10,000 ଛୁଆର ବାପା କୁମ୍ଭୀରକୁ ଆଜୀବନ କାରାଦଣ୍ଡ। ବିଶ୍ୱର ସବୁଠୁ ବୟସ୍କ କୁମ୍ଭୀରକୁ ଆଜୀବନ କାରାଦଣ୍ଡ। ବୟସ 124 ବର୍ଷ, 6 ପତ୍ନୀର ସ୍ୱାମୀ ଆଉ 10,000 ଛୁଆର ବାପା। ଓଜନ 700 କିଲୋଗ୍ରାମ, ଲମ୍ବ 16 ଫୁଟ। ଆଜ୍ଞା, ବିଶ୍ୱର ସବୁଠୁ ବୟସ୍କ କୁମ୍ଭୀର, ଯିଏ 10,000 ଛୁଆର ବାପା। ସାରା ବିଶ୍ୱରେ ଏହି ବିଶାଳ କୁମ୍ଭୀରଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ଆତଙ୍କ ପାଇଁ ଜଣାଶୁଣା ଏହି କୁମ୍ଭୀର ଏବେ କାଟୁଛି ଆଜୀବନ କାରାଦଣ୍ଡ। ଛଅ ପତ୍ନୀର ସ୍ୱାମୀ ଆଉ 10,000 ଛୁଆର ବାପା, ବୟସ 124 ବର୍ଷ। ଆମେ ଏଠି କୌଣସି ବ୍ୟକ୍ତିଙ୍କ ବିଷୟରେ ନୁହଁ, ବିଶ୍ୱର ସବୁଠୁ ବୟସ୍କ କୁମ୍ଭୀର ବିଷୟରେ କହୁଛୁ, ଯାହାର ଆକାର ଏକ ମିନି ବସ୍ ସହ ସମାନ। ବିଶ୍ୱର ସବୁଠୁ ବୟସ୍କ କୁମ୍ଭୀର ହେନେରୀ, ଓଜନ 700 କିଲୋଗ୍ରାମ ବା 7 କୁଇଣ୍ଟାଲ, ଲମ୍ବ 16 ଫୁଟ। ସାରା ବିଶ୍ୱରେ ଏହି ବିଶାଳ କୁମ୍ଭୀରଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜର ଆତଙ୍କ ପାଇଁ ଜଣାଶୁଣା ଏହି କୁମ୍ଭୀର ଏବେ କାଟୁଛି ଆଜୀବନ କାରାଦଣ୍ଡ। ଦକ୍ଷିଣ ଆଫ୍ରିକାର ସ୍କଟବର୍ଗର କ୍ରୋକୋଏଲ୍ର ସଂରକ୍ଷଣ କେନ୍ଦ୍ରରେ ହେନେରୀକୁ ଏକୁଟିଆ ରଖାଯାଇଛି। ହେନେରୀ ହେଉଛି ନୀଳ ନଦୀର ଏକ ନରଭକ୍ଷୀ କୁମ୍ଭୀର। ହେନେରୀ ରହୁଥିବା ପ୍ରାଣୀ ଉଦ୍ୟାନ ଅଧିକାରୀଙ୍କ ଅନୁଯାୟୀ, ହେନେରୀର ଛଅଟି ପତ୍ନୀ ଅଛନ୍ତି। ଏମାନେ ହେନେରୀର 10,000ରୁ ଅଧିକ ସନ୍ତାନକୁ ଜନ୍ମ ଦେଇ ମଧ୍ୟ ସାରିଲେଣି। ସେ ଦିନର ସେ ସନର ରିପୋର୍ଟ ଅନୁଯାୟୀ, ହେନେରୀର ଲମ୍ବ ଏକ ମିନି ବସ୍ ସହ ସମାନ। ସେ 16 ଡିସେମ୍ବର 1900ରେ ବୋତସ୍ୱାନାରେ ଓକାଭଙ୍ଗୋ ଡେଲ୍ଟାରେ ଜନ୍ମଗ୍ରହଣ କରିଥିଲା। ହେନେରୀର ଅତୀତ ଆତଙ୍କର ପରିପୂର୍ଣ୍ଣ। ସେ ତାର ତୀକ୍ଷ୍ଣ ଦାନ୍ତ ଓ ପଞ୍ଜାରେ ଅନେକ ଲୋକଙ୍କୁ ଶିକାର କରିଛି। କେବଳ ସେତିକି ନୁହଁ, ହଜାର ହଜାର ପିଲାଙ୍କୁ ମଧ୍ୟ ମାରି ଖାଇଛି। 19,000 ଦଶକରେ ବୋତସ୍ୱାନା ଜନଜାତି ମଧ୍ୟରେ ଆତଙ୍କ ଖେଳାଇଥିଲା ହେନେରୀ। ହେନେରୀ ଅନେକ ଛୋଟ ପିଲାଙ୍କୁ ଶିକାର କରିଥିଲା। ଏହାପରେ ଏଠାକାର ଆଦିବାସୀ ଲୋକେ ହେନେରୀକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ସେମାନେ ପ୍ରସିଦ୍ଧ ଶିକାରୀଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ଏହି ଶିକାରୀ କୁମ୍ଭୀରଙ୍କୁ ହତ୍ୟା କରିନଥିଲେ, ବରଂ ଏହାକୁ ଧରି ବାନ୍ଧି ରଖିଥିଲେ। ଏହାପରେ କୁମ୍ଭୀରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହି ବିଶାଳକାୟ କୁମ୍ଭୀରକୁ ଧରିଥିବା ଶିକାରୀଙ୍କ ନାଁ ଥିଲା ସାର୍ ହେନେରୀ ନ୍ୟୁମାନ। ଶିକାରୀଙ୍କ ନାଁ ଆଧାରରେ କୁମ୍ଭୀରର ନାଁ ହେନେରୀ ରଖାଯାଇଥିଲା। ଗତ 3 ଦଶନ୍ଧି ଧରି ହେନେରୀ ସ୍କଟବର୍ଗର କୋଏଲାଣ୍ଡ ସଂରକ୍ଷଣ କେନ୍ଦ୍ରରେ ଅଛି। ହେନେରୀ ହେଉଛି ନୀଳ ନଦୀର କୁମ୍ଭୀର। ଆଫ୍ରିକାର 26ଟି ଦେଶରେ ଏହି ପ୍ରଜାତିର କୁମ୍ଭୀର ଦେଖିବାକୁ ମିଳେ। ପ୍ରତିବର୍ଷ ଏହି ଦେଶରେ ଶହ ଶହ ଲୋକ ଏହି ପ୍ରଜାତିର କୁମ୍ଭୀରର ଶିକାର ହୋଇଥାନ୍ତି।